ଏଥିରେ ସାରା ଭାରତବର୍ଷରେ ସେନାବାହିନୀକୁ ସମର୍ଥନ ଜଣାଇକରି, ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିକରି ଏବଂ ତାଙ୍କ ପଛରେ ଆମେ ମଧ୍ୟ 140 କୋଟି ଭାରତୀୟ ଅଛୁ, ଇଏ ସନ୍ଦେଶ ଦେବା ପାଇଁ ସାରା ଭାରତବର୍ଷରେ ଏଇ ଯେଉଁ ପରାକ୍ରମ ଶୋଭାଯାତ୍ରା ଚାଲିଛି। ଗତକାଲି ଭୁବନେଶ୍ୱରରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ଆଜି ଜୟପୁରରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର ସୌଭାଗ୍ୟ ମୋତେ ମିଳିଲା। ଓଡ଼ିଶା ସରକାରଙ୍କର ଚାରିଜଣ ମନ୍ତ୍ରୀ ଆମେ ଆଜି ଜୟପୁରରେ ଉପସ୍ଥିତ ଅଛୁ, ଯେଉଁମାନେ ଏ ପରାକ୍ରମ ଦିବସରେ, ପରାକ୍ରମ ଯାତ୍ରାରେ ସାମିଲ ହେଲୁ। 2 ଜଣ ମାନ୍ୟବର ବିଧାୟକ, ସ୍ଥାନୀୟ କୋରାପୁଟର ବିଧାୟକ, ଦିଗପହଣ୍ଡିର ମାନ୍ୟବର ବିଧାୟକ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଇଏ ଲଢ଼େଇକୁ ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ। ଭାରତବର୍ଷରେ ଆତଙ୍କବାଦକୁ ସବୁଦିନ ପାଇଁ ସମାଧି ଦେବୁ। ମା ଏବଂ ଭଉଣୀମାନଙ୍କର ସିନ୍ଦୁରର ସୁରକ୍ଷା ସ୍ଥାୟୀ କରିବୁ ଏବଂ ସେନାବାହିନୀ ପଛରେ ଆମେ ବି ବିନା ୟୁନିଫର୍ମରେ ସେନାବାହିନୀର ସୈନିକ ଭଳିଆ ସେନାବାହିନୀ ପଛରେ ଛିଡ଼ା ହେବୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇଏ ଲଢ଼େଇରେ ଯେଉଁ ସୀମା ବାହିନୀରେ ଆମର ସୁରକ୍ଷା ବାହିନୀର ଅଧିକାରୀମାନେ, ସେମାନେ ମଧ୍ୟ ଶହୀଦ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ତାଙ୍କର ଏହି ବଳିଦାନ ବ୍ୟର୍ଥ ହେବ ନାହିଁ। ଯେଉଁମାନେ ପେହଲଗାଁव ଠାରେ ମଧ୍ୟ ଶହୀଦ ହେଲେ, ଜୀବନ ହାରିଲେ, ସେମାନଙ୍କର ମଧ୍ୟ ଏହି ବଳିଦାନ ଆଗାମୀ ଦିନ ପାଇଁ ଯେଉଁ ବାର୍ତ୍ତା ଦେଉଛି, ଆମେ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଇଏ ଲଢ଼େଇକୁ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ। ଭାରତବର୍ଷରେ ଆତଙ୍କବାଦକୁ ସ୍ଥାୟୀ ଭାବରେ ସମାଧି ଦେବୁ।